ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ଜଲ୍ଦି ଭଲ ହେଇକି ଆସନ୍ତୁ ସୁସ୍ଥ ହେଇକିରି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ ଓଡ଼ିଶା ସରକାରଙ୍କୁ କହିବି ଏତିକି, ଆପଣ ଗୋଟେ କଳାକାର ପାଇଁ ଏତେ ସଂସ୍କୃତି ପାଇଁ ଏତେ ବହୁତ ଖୁସି କରୁଛନ୍ତି ଆଉ ଗୋଟେ ଏତେ ବଡ଼ କଳାକାର ତାକୁ ବି ଟିକେ ଦେଖନ୍ତୁ। ପଛରେ କିଛି କଲେ କି ଆଉ ଲାଭ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ କଲେ ବହୁତ ଉପକୃତ ହେବେ। ଆଉ ନବୀନ ପଟ୍ଟନାୟକ ସାର୍ ତ ବହୁତ ହୃଦୟ ଲୋକ, ହୃଦୟବାନ ଲୋକ, ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସବୁ କଥା ଟିକେ ଦାୟିତ୍ୱ ନେଇକି ବୁଝନ୍ତୁ। ପିଣ୍ଟୁ ଭାଇ ଭଲ ହେଇକି ମୋ ସାନ ଭାଇ ଆସିବ, ଆମେ ସମସ୍ତେ ଅଛେ ଓଡ଼ିଶାବାସୀ ତା ସାଙ୍ଗରେ। ଏବଂ ପ୍ରଥମ ଦିନଠୁ ଡେ ୱାନ୍ରୁ ମୁଁ ତା ଭାଇ ଭଳିଆ, ବଡ଼ ଭାଇ ଭଳିଆ ଅଛି। ଆଉ ଓଡ଼ିଶାବାସୀଙ୍କୁ ଦରଖାସ୍ତ କରୁଛି ସେଇ QR କୋଡ଼ରେ ତା ବଡ଼ ଭାଇ ନମ୍ବରରେ ସମସ୍ତେ ପଇସା ପଠାନ୍ତୁ। ଆମେ ଚାରଣା ଭାଗ ଧରିକି ଯାଉଛୁ, ଯେତିକି ଦରକାର ଆମକୁ, ତ ଆଉ ବାରଣା ଦରକାର। ଆଉ ଓଡ଼ିଶାବାସୀ ଦେବେ ଆଉ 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 ଜଗନ୍ନାଥ ପାଇଁ କାମନା କରିବେ, ତା ଦେହ କେମିତି ଭଲ ହେଇଯିବ।